ଦିନକର କଥା, ଗୋଟେ ଧନୀ ବାପା ଥିଲା, ଯାହାର 9 ବା 10 ବର୍ଷର ଗୋଟେ ପୁଅ ଥିଲା। ତ ଗୋଟେ ଥର ସେ ଧନୀ ଲୋକଟି ନିଜ ପୁଅକୁ ଗୋଟେ ଗାଁର ଏକ ବସ୍ତିକୁ ନେଇଯାଏ। ସେ ନିଜ ପୁଅକୁ ଏହା ଦେଖେଇବା ପାଇଁ ଚାହୁଁଥିଲା କି ଗରିବ ଲୋକମାନେ କେମିତି ନିଜ ଜୀବନ କାଟନ୍ତି, ସେମାନେ କେମିତି ରହନ୍ତି ଆଉ କେଉଁ ପରିସ୍ଥିତିରେ ରୁହନ୍ତି। ଆଉ ସେ ନିଜ ପୁଅକୁ ଏହା ଅନୁଭବ କରେଇବାକୁ ଚାହୁଁଥିଲା କି ସେ ସେମାନଙ୍କ ଠାରୁ କେତେ ଭଲରେ ଅଛି, ତାକୁ କେତେ ଭଲ ଖାଇବାକୁ ମିଳୁଛି ଆଉ ପିନ୍ଧିବା ପାଇଁ ଭଲ କପଡ଼ା ମିଳୁଛି, ଆଉ ତା ଜୀବନ ଗରିବ ଲୋକଙ୍କ ଠାରୁ କେତେ ଭଲରେ ଅଛି। ସେ ଧନୀ ଲୋକଟି ଚାହୁଁଥିଲା କି ମୋ ପୁଅ ସବୁବେଳେ ଆଭାରୀ ରହୁ, ଭଗବାନ ତାକୁ ଯାହା ଦେଇଛନ୍ତି ତାର ସେ ଧନ୍ୟବାଦ କରୁ। ସେ ନିଜ ପୁଅକୁ ଗରିବ ଲୋକମାନଙ୍କ ସହ ମିଶାଏ, ସେମାନଙ୍କ ପିଲାମାନଙ୍କ ସହ ମିଶାଏ, କ୍ଷେତବାଡ଼ି କରୁଥିବା ଲୋକମାନଙ୍କ ସହ ମିଶାଏ, ଶ୍ରମିକମାନଙ୍କ ସହ ମିଶାଏ। ସେ ନିଜର ପୁରା ଦିନ ସେହି ଗାଁରେ ବିତାନ୍ତି, ଆଉ ଯେତେବେଳେ ସନ୍ଧ୍ୟାରେ ଘରକୁ ଫେରନ୍ତି ତ ଧନୀ ଲୋକଟି ନିଜ ପୁଅକୁ ପଚାରେ କି ପୁଅ, ଆଜି ତୁମେ କ'ଣ ଦେଖିଲ? ତୁମେ ଆଜି ଯେଉଁ ଲୋକମାନଙ୍କ ସହ ମିଶିଲ, ତୁମକୁ ତାଙ୍କଠାରୁ କ'ଣ ଶିଖିବାକୁ ମିଳିଲା? ସେମାନଙ୍କ ଜୀବନ ଆଉ ତୁମ ଜୀବନ ଭିତରେ କ'ଣ ଫରକ ଅଛି? ତ ସେ 10 ବର୍ଷର ପିଲାଟି ଉତ୍ତର ଦେଲା ଆଉ କହିଲା କି ବାପା, ମୁଁ ଦେଖିଲି କି ଆମ ପାଖରେ ଗୋଟେ ହିଁ ଡଗ୍ ଅଛି, କିନ୍ତୁ ସେମାନଙ୍କ ପାଖରେ 4ଟି ଡଗ୍ ଅଛି। ବହୁତ ସାରା ଗାଈ ବି ଅଛି ଆଉ କୁକୁଡ଼ା ବି ଅଛନ୍ତି, ଆଉ ବି ବହୁତ ସାରା ଆନିମଲ୍ ଅଛନ୍ତି। ଆମ ପାଖରେ ଗୋଟେ ହିଁ ସୁଇମିଂ ପୁଲ୍ ଅଛି, କିନ୍ତୁ ସେମାନଙ୍କ ପାଖରେ ଗୋଟେ ଲମ୍ବା ଆଉ ଚଉଡ଼ା ଆମ ସୁଇମିଂ ପୁଲ୍ ଠାରୁ ବି ବଡ଼ ନଦୀ ଅଛି। ଆମ ପାଖରେ ରାତିରେ ଆଲୋକିତ କରିବା ପାଇଁ ଟ୍ୟୁବଲାଇଟ୍ ଅଛି, କିନ୍ତୁ ସେମାନଙ୍କ ପାଖରେ ଜହ୍ନ ଆଉ ତାରା ଗୁଡ଼ିକ ଅଛନ୍ତି। ଆମ ପାଖରେ ଆମକୁ ପ୍ରୋଟେକ୍ଟ କରିବା ପାଇଁ ଆମ ଘରର କାନ୍ଥ ଅଛି, କିନ୍ତୁ ସେମାନଙ୍କ ପାଖରେ ଭଲ ସାଙ୍ଗ ଅଛନ୍ତି। ଏହା ଶୁଣିବା ପରେ ସେ ଧନୀ ଲୋକଟି ହସେ ଆଉ ନିଜ ପୁଅକୁ କୁଣ୍ଢାଇ ପକାଏ। ସାଙ୍ଗମାନେ, ଆମକୁ ଏ କାହାଣୀରୁ ଏଇ ଶିକ୍ଷା ମିଳେ କି ସବୁ ଖେଳ ଆମ ଦେଖିବା ଶୈଳୀର ଅଟେ। ଯଦି ଭାବିବା ତ ଆମ ପାଖରେ ସବୁ କିଛି ଅଛି, ଆଉ ଯଦି ଭାବିବା ତ ତୁମ ପାଖରେ କିଛି ବି ନାହିଁ। ଯଦି ଭାବିବା ତ ତୁମ ପାଖରେ ପୁରା ସମୁଦ୍ର ଅଛି, ଆଉ ଯଦି ଭାବିବା ତେବେ ତୁମ ପାଖରେ ସମୁଦ୍ରର ଗୋଟେ ବୁନ୍ଦା ବି ନାହିଁ। ତ ନିଜ ଦେଖିବାର ଶୈଳୀକୁ ବଦଳେଇ କରି ଦେଖ। ସେ କହନ୍ତି ନା, ଖରାପ ହେବି ନା ଭଲ ହେବି, ହେବି ସେମିତି ହିଁ ଯେମିତି ଦେଖିବା ଶୈଳୀ ହେବ। ତ ନିଜ ଜୀବନରେ ତୁମ ଉପରେ କେତେ ବି ଖରାପ ସମୟ ଆସୁନା କାହିଁକି, ଯଦି ତୁମ ଦେଖିବାର ଶୈଳୀ ଅଲଗା ହେବ ତ ସେ ପ୍ରୋବ୍ଲେମ ତୁମ ସାମ୍ନାରେ କିଛି ବି ନୁହଁ। ଆଉ ଯୋଉ ଲୋକମାନେ କହନ୍ତି ନା, ଜୀବନରେ ମତେ କ'ଣ ଦିଆହେଇଛି, ନହେଲେ ପୁଣି ମୋ ବାପା ମା ମତେ କ'ଣ ଦେଇଛନ୍ତି, ତ ଆଜି ତୁମ ପାଖରେ ଯାହା ବି ଅଛି ତାକୁ ହିଁ ପାଇବା ପାଇଁ ଆଜି ବି କେହି ନା କେହି ମଣିଷ ଏଠି ସେଠି ବୁଲୁଛି। ଆଉ ଆଜି ତୁମେ ଯୋଉ ଜିନିଷକୁ ହାସିଲ କରିବାକୁ ଚାହୁଁଛ ତାହା ବି କୌଣସି ନା କୌଣସି ମଣିଷ ପାଖରେ ନିଶ୍ଚୟ ଅଛି, କିନ୍ତୁ ସେ ମଣିଷ ବି କୌଣସି ଦ୍ୱିତୀୟ ଜିନିଷକୁ ପାଇବାକୁ ଚାହୁଁଛି। ତ ଦେଖ, ଜୀବନରେ ଆଗକୁ ବଢିବା ଖରାପ ନୁହଁ, ଆଗକୁ ବଢ, ବହୁତ କିଛି ହାସିଲ କର, କିନ୍ତୁ ତୁମ ପାଖରେ ଯାହା ବି ଅଛି ତାକୁ ଧନ୍ୟବାଦ ଦିଅ। ଚାହେ ତୁମେ ଗରିବ ହୁଅ କି ଧନୀ, ଜୀବନରେ ଭଲ ଦେଖିବା ପାଇଁ ଚେଷ୍ଟା କର ଆଉ ପଜିଟିଭ ରୁହ। ଆଉ ଯଦି ତମେ ଏ କାହାଣୀକୁ ଅନ୍ୟ ଲୋକଙ୍କ ପାଖକୁ ପଠେଇବାକୁ ଚାହଁ, ତେବେ ଏ ଭିଡ଼ିଓକୁ ଲାଇକ୍ କର, ଯାହାଦ୍ୱାରା ୟୁଟ୍ୟୁବ ଏ ଭିଡ଼ିଓକୁ ଅନ୍ୟ ଲୋକଙ୍କ ପାଖକୁ ପହଞ୍ଚାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ମୁଁ ମିଶୁଛି ତୁମ ସହ ନେକ୍ସଟ କାହାଣୀରେ, ସେ ପର୍ଯ୍ୟନ୍ତ ଅପେକ୍ଷା କର ଆଉ ଖୁସିରେ ରୁହ ଆଉ ଜୀବନରେ ଆଗକୁ ବଢ଼। Wish you all the best.